ବର୍ଡ଼ର ଉପରେ ଭୟଙ୍କର ଧୂମଧଡ଼ାକା ଏଲ୍ଏସ୍ସି ଉପରେ ଭାରତୀୟ ସୈନ୍ୟମାନଙ୍କର ଭୟଙ୍କର ବବଣ୍ଡର ଲଦାଖର ଥଣ୍ଡାରେ କାମ କରିଲା ମୋଦିଙ୍କର ଚକ୍ରଗହ ଥଣ୍ଡାରେ ସୀମା ଛାଡ଼ିକି ପଳେଇଗଲେ ଦୁର୍ବଳ ସୈନିକ ଆଉ ଯିଏ ସୁଧରିଯିବ ସେ ଚୀନ୍ କେବେ ବି ନୁହଁ ନମସ୍କାର ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ ଦର୍ଶକ ବନ୍ଧୁ ଆପଣମାନେ ପ୍ରଥମେ ଟିକେ ଏହି ନୂଆବର୍ଷର ଚିତ୍ରଟିକୁ ଦେଖନ୍ତୁ ଲାଗୁଛି ସତରେ ଯେମିତି ହିନ୍ଦୁ ଆଉ ଚିନି ଭାଇ ଭାଇ ଅଟନ୍ତି ଦେଖିଲେ ଲାଗୁଛି ସତରେ ତଗଡ଼ା ଭଲ ପାଇବା ଏମାନଙ୍କ ଭିତରେ ଅଛି କିନ୍ତୁ ତା ପୂର୍ବରୁ ଦେଖିନିଅନ୍ତୁ ଏହି ସ୍ଥାନକୁ ଏହି ସ୍ଥାନ ହେଉଛି ଅରୁଣାଚଳ ପ୍ରଦେଶର ବାହବଗଡ଼ ଯେଉଁଠି ଭାରତୀୟ ସେନାଙ୍କର ପ୍ରହାରରେ ଚିନି ସେନା ଫେରିଯିବାକୁ ବସିଲେଣି ଏହା ସେହି ଜାଗା ଅଟେ ଯେଉଁଠି ଉଣେଇଶହ ବାଷଠି ମସିହାର ଯୁଦ୍ଧରେ ଭାରତୀୟ ସେନା ଏବଂ ଚିନି ସେନା ଆମ୍ନା ସାମ୍ନି ଥିଲେ ଏବେ ସେଠାରେ ଭାରତୀୟ ସେନା ଏବଂ ଆଇବିପିର ଯବାନମାନେ ଚବିଶ ଘଣ୍ଟା ସୁରକ୍ଷା ପାଇଁ ଜଗିକି ମଧ୍ୟ ରହୁଥିଲେ ଦର୍ଶକ ବନ୍ଧୁ ଭାରତ ଓ ଚୀନ୍ ଭିତରେ କାରବାର ଏପର୍ଯ୍ୟନ୍ତ ସାରା ରେକର୍ଡ଼କୁ ଭାଙ୍ଗି ସାରିଛି କିନ୍ତୁ ତା'ର ପ୍ରକୃତି ଜମା ବି ବଦଳିନି ଲଦାଖରେ ସୈନିକ ମରୁଛନ୍ତି କିନ୍ତୁ ଏବେ ସେ ଯାହା କରୁଛି ତାହାର ସାଜିସ୍ ସୀମା ଟପି ଯାଉଛି କିନ୍ତୁ ଦର୍ଶକ ବନ୍ଧୁ ଚେପଟା ଚୀନ୍ ଯେଉଁଠି ପାଦ ରଖେ ଭାରତ ତା'ର ବହୁ ଆଗକୁ ପଳେଇଯାଏ ଭାରତୀୟ ସେନା ଏବେ ଏମିତି ଚକ୍ରବ୍ୟୁହ ରଚିଛନ୍ତି ଯାହାକୁ ଦେଖିକି ଚୀନି ସେନା ଛତ୍ରଭଙ୍ଗ ଦେବାକୁ ଲାଗିଲେଣି ତ ମୋଦି ଏବେ ଏମିତି କ'ଣ ଗୋଟିଏ ଚଳେଇଲେ ଯାହାକୁ ଦେଖିକି ପିଏଲଏ ର ନିଦ ଉଡ଼ିଗଲା ଆଉ ଜିନ୍ପିଙ୍ଗଙ୍କ ଥଣ୍ଡାରେ ମଧ୍ୟ ଝାଳ ବୋହିଗଲା ଚୀନି ସେନା ହଠାତ୍ ବେହାଲ କାହିଁକି ହୋଇଗଲେ ଅନ୍ତରିକ୍ଷରେ ଖତରନାକ ସାଟେଲାଇଟ୍ ପଠାଇକି ଚୀନ ଯେଉଁ ଯାସୁସି କରିବାକୁ ଲାଗୁଛି ତାର ଜବାବ ଭାରତ କେମିତି ଦେବ ଦର୍ଶକ ବନ୍ଧୁ ସମୁଦ୍ରରେ ମଧ୍ୟ ଚୀନ୍ର ଗର୍ବ ହେବ ଚକ୍ମାଚୋର ମହାସାଗରରେ କାୟମ ରହିବ ଭାରତର ବାଦ୍ଶାହା ଭାରତର ସମୁଦ୍ର ରକ୍ଷା କରିବ ମହାବଳୀ ମହାବଳୀର ଗୋଟିଏ କାମରେ ଚୀନର କାମ ହେବ ତମାମ ଦର୍ଶକ ବନ୍ଧୁ ଚୀନ୍ ସହିତ ଲାଗିକି ରହିଥିବା ବିବାଦ ଯୋଗୁଁ ଭାରତ ନିଜର ଶକ୍ତିକୁ ବୃଦ୍ଧି କରୁଛି ପୂର୍ବ ଲଦାଖଠାରୁ ଆରମ୍ଭ କରିକି ଅରୁଣାଚଳ ପର୍ଯ୍ୟନ୍ତ ଚୀନ୍ ଲଗାତାର ଭାବରେ ଭାରତ ସହିତ ସାଜିଜ କରୁଛି କେବଳ ପାହାଡ଼େଇ ଇଲାକା ନୁହଁ ଚୀନର ବିପଦ ବର୍ତ୍ତମାନ ହିନ୍ଦ ମହାସାଗର ପ୍ରତି ମଧ୍ୟ ରହିଛି ତେବେ ଦୁଇହଜାର ବାଇଶ ବର୍ଷ ଆରମ୍ଭରୁ ସାରା ଦେଶରେ କୋଭିଡ଼ କଟକଣାରେ ପାଳନ ହୋଇଯାଇଛି ନବବର୍ଷ ବିଭିନ୍ନ ସ୍ଥାନରେ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ପ୍ରଦାନ କରାଯାଉଛି ଆଉ ଏହି ଅବସରରେ ପାକିସ୍ତାନ एवं चीन सेना को मिठा परस्पर को शुभेच्छा भारतीय सेना वर्ष आरंभर प्रथम दिन देखाको मिला दृश्य तपाईँ दीर्घ नियंत्रण रेखा रे भारतीय सेना एवं चीन रो पीपल्स लिबरेशन आर्मी रो जवान परस्पर को नूतन वर्षर र शुभेच्छा जन ଠିକ୍ ସେହିପରି ଭାବରେ ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ନିୟନ୍ତ୍ରଣ ରେଖାରେ ପାକିସ୍ତାନୀ ସେନା ଏବଂ ଭାରତୀୟ ସେନା ପରସ୍ପରକୁ ନବବର୍ଷର ଶୁଭେଚ୍ଛା ଜଣାଇବା ସହିତ ମିଠାର ଆଦାନ ପ୍ରଦାନ କରିଥିଲେ ଏତେ ସବୁ ସତ୍ତ୍ୱେ ସୀମାରେ ଚାଲିଥିବା ସଂଘର୍ଷ ବିରାମରେ ପୂର୍ଣ୍ଣଛଦ ପକାଇବା ଏବଂ ପରସ୍ପର ସହିତ ସଦ୍ଭାବନା ରକ୍ଷା କରିବା ହେଉଛି ଭାରତର ମୂଳ ଉଦ୍ଦେଶ୍ୟ ଭାରତୀୟ ଏବଂ ଚୀନ୍ ସୈନ୍ୟବାହିନୀ ପୂର୍ବ ଲଦାଖଠାରୁ ସିକିମ୍ ଏବଂ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଦଶଟି ସ୍ଥାନରେ ମିଠା ବାଣ୍ଟିଥିଲେ ଏହି ସାଇଟ୍ ଗୁଡ଼ିକ ମଧ୍ୟରେ କେକେ ପାସ୍ ଦୋଲାତ୍ବେ ବେଗ୍ ଓଲିଡ଼ି ଡିବିଓ ବଟନଲେକ୍ କନ୍କା ରସୁଲ୍ ମଦଲୋଡୋ ଏବଂ ଡେମ୍କୋକ୍ ହଟସ୍ପିଙ୍ଗ୍ ନାଥୁଲା କାଙ୍ଗ୍ରାଲା ବାମଲା ଏବଂ ୱାଚା ଦାମାଇ ଅନ୍ୟତମ ଥିଲା ତେବେ ଦୁଇହଜାର କୋଡ଼ିଏରେ ଗଲୱାନ ଘଟଣାରେ ଭାରତର କୋଡ଼ିଏ ଜଣ ସୈନିକଙ୍କୁ ହରାଇଥିବା ବେଳେ ଚୀନ୍ ଚାରିଜଣ ସୈନିକଙ୍କ ମୃତ୍ୟୁକୁ ନିଶ୍ଚିତ ମଧ୍ୟ କରିଥିଲା ଅନେକ ରାଉଣ୍ଡ ସାମରିକ ଏବଂ କୂଟନୈତିକ ଆଲୋଚନା ଏହା ଭିତରେ ସରିଯାଇଛି ପେଙ୍ଗାଙ୍ଗ ହ୍ରଦ ଏବଂ ଗୋଗ୍ରା ଭଳି କେତେକ ସ୍ଥାନରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି ତଥାପି ମଧ୍ୟ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣକ ରହିଛି ଅନ୍ୟପକ୍ଷରେ ଜାମ୍ମୁ କାଶ୍ମୀର ସୀମାରେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ଅସ୍ତ୍ରବିରତି ଉଲ୍ଲଂଘନର ଆସନ୍ତା ମାସରେ ଗୋଟିଏ ବର୍ଷ ପୂରଣ ହେବା ପରେ ଶନିବାର ଦିନ ଉଭୟ ଦେଶର ସୈନିକମାନେ ନୂତନ ବର୍ଷ ପାଳନ କରିଥିଲେ ଏହା ସହିତ ପରସ୍ପରକୁ ମିଠା ମଧ୍ୟ ଖୁଆଇଥିଲେ ତେବେ ଏଲ୍ଏସିରେ ଚୀନ୍ ସୈନିକଙ୍କ ପାଇଁ ମୋଦି ଏକ ପ୍ରକାରର ଚୁନତି ଆଣିଛନ୍ତି ଏକ ପ୍ରକାରର ଚକ୍ରବ୍ୟୁହର ରଚନା ମଧ୍ୟ କରିଛନ୍ତି ପ୍ରଥମରୁ ଭାରତୀୟ ଯବାନ ଚୀନ ସେନାଙ୍କ ପାଇଁ କାଳ ହୋଇକି ରହିଥିଲେ ଆଉ ଏବେ ଭୟଙ୍କର ଥଣ୍ଡା ଏବେ ଚୀନ୍ ସୈନିକମାନଙ୍କୁ ବେହାଲ କରିଦେଇଛି ଖବର ଆସିଥିଲା କି ଚୀନର ସୈନିକମାନେ ଏଲ୍ଏସିରେ ବର୍ତ୍ତମାନ ପରିବେଶରେ ନିଜକୁ ଆଉ ସମ୍ଭାଳି ପାରୁନାହାନ୍ତି ଗତ କିଛି ମାସ ଧରି ପ୍ରବଳ ଥଣ୍ଡା ଯୋଗୁଁ ଚୀନ୍ ନିଜର ତିନି ଟପ୍ କମାଣ୍ଡରଙ୍କୁ ପଠାଇ ଦେଇଥିଲା ଯେଉଁମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇସାରିଛି ଏହାସହ ଅନ୍ୟ କିଛି ଚୀନ ସୈନିକ ଏହି ପରିବେଶରେ ବର୍ତ୍ତମାନ ଘାଣ୍ଟି ହେଉଛନ୍ତି କିଛି ଚୀନି ସୈନିକଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି ଏହା ଭିତରେ ଏବଂ କିଛି ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ପୁରାପୁରି ବିଗିଡ଼ି ଯାଇଛି ଏକ୍ସପର୍ଟସ୍ଙ୍କ ସୂଚନା ଅନୁଯାୟୀ ଚୀନ୍ ସୈନିକମାନେ ଏହିପରି ବାତାବରଣରେ ନିଜକୁ ଆଉ ସମ୍ଭାଳି ପାରୁନାହାନ୍ତି ଏହି ମୌସୁମରେ ଭାରତୀୟ ସେନା ସବୁ ପ୍ରକାରର ଚୁନତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି ଚୀନ କିଛି ମାସ ପୂର୍ବରୁ ହାର ମାନି ନିଜର ସୈନିକମାନଙ୍କ ପାଇଁ ଏଲ୍ଏସିରେ ଗରମ ଟେଣ୍ଟର ବ୍ୟବସ୍ଥା ମଧ୍ୟ କରିଥିଲା କିନ୍ତୁ ତାହାର କିଛି ବି ଫାଇଦା ମିଳିନଥିଲା ଶୀତଦିନ ହୋଇଥିବାରୁ ଚୀନି ସୈନିକ ସୀମାରେ ସ୍ଥିର ହୋଇକି ରହିପାରୁନାହାନ୍ତି ଆଉ ଏଥିପାଇଁ চীন রোবট এবং অন্য কিছু হতিয়ারকু সীমারে নিয়োজিত করেছি তবে চীন উপরে কেবে বিশ্বাস করি হেব না চীন কেবল প্রোপাগা বিস্তার করে থাকে গত কিছু মাস ধর চালা দ্বিপাক্ষিক আলোচনার কিছু বি এপর্যন্ত সফলতা ଚୀନ୍ ବୁଝିସାରିଛି ଯେ ଭାରତ ଏବେ ତା ଉପରେ ବହୁତ ଭାରି ପଡ଼ିବ ଏହା ଆପଣମାନଙ୍କୁ ଜଣାଇ ଦେଉଛି କି ପୂର୍ବ ଲଦାଖରେ ଏଲ୍ଓସିରେ ଜାରି ସୀମା ବିବାଦକୁ ସମାଧାନ କରିବା ପାଇଁ କମାଣ୍ଡର ସ୍ତରୀୟ ଆଲୋଚନା ମଧ୍ୟ ବିଫଳ ହୋଇଛି ଆଗରୁ ମଧ୍ୟ ସୂଚନା ରହିଥିଲା କି ଚୀନର ସୈନିକମାନେ ଅଧିକ ଶୀତ କାକରରେ ସୀମାରେ ରହିପାରନ୍ତି ନାହିଁ କମାଣ୍ଡରଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ଏବଂ ଜଣେ କର୍ମୀଙ୍କର ମୃତ୍ୟୁ ହେବା ବହୁତ ହି ଗମ୍ଭୀର ଇସାରା ସୃଷ୍ଟି କରିଛି ଚୀନ ସେନାଙ୍କ ପାଇଁ ଲଦାଖରେ ଉପସ୍ଥିତି ରହିବା କଷ୍ଟକର ଅଟେ ଭାରତ ସହିତ ଚୁନତି ବଢ଼ିବା ପରେ ତିବ୍ଦତରେ ଚୀନି ସେନାଙ୍କୁ ନିୟୋଜିତ କରାଯାଇଥିଲା ତେବେ ଗତ ଶୀତରେ ଚୀନି ସୈନିକମାନଙ୍କୁ ଅକ୍ସିଜେନର ଟ୍ୟାଣ୍ଟ ଯୋଗାଇ ଦିଆଯାଇଥିଲା କିନ୍ତୁ ଏହା ଦ୍ୱାରା ମାମଲା ଆହୁରି ଓଲଟି ଯାଇଥିଲା ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପୁରାପୁରି ବିଗିଡ଼ି ଯାଇଥିଲା ইয়াৰ বিপৰীতৰে ভাৰতীয় সৈনিক মানে লম্বা সময় ধৰি সীমাৰে নিয়ে ৰা পৰিৱেশ সৈতে নিজক সম্পূৰ্ণ ভাৱে খাপ খুৱাই তাৰ দৰ্শক বন্ধু প্ৰবল থণ্ডাৰে প্ৰবল তুষাৰ পাতৰে মোদী চৰকাৰ এই চক্ৰ বিহু ৰচনা কৰি চীনিনা যিহেতু থণ্ডা সম্ভা পাৰ নাথাকে এই সময়তে ভাৰতীয় সেনা মানে অধিক আক্ৰমণা হৈ পঢ়িছিল দেখা যাব এই বিবাদ যা লাগি ৰ ଦୀର୍ଘ ବର୍ଷ ଧରି ତାହା କେବେ ସମାଧାନ ହେବ ଏବଂ ଏଥିରେ ଭାରତକୁ କେତେ ସଫଳତା ମିଳିବ ଏ ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ସ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଡି ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଧନ୍ୟବାଦ କେମିତି କଟିବ ଦୁଇହଜାର ବାଇଶ ମସିହାରେ ଆପଣଙ୍କ ଭାଗ୍ୟ କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ କେମିତି ରହିବ

আমেরিকা ভারত জাপান রুষ সহিত সম্পর্ক বৃদ্ধি এইভাবে কিছু দেশ বিদেশের খবর সহ আসুছি আপন মান পাখক আপন মানে আমার এই দেশ বিদেশের খবর দেখা চ্যানেল কু সবসক্রাইব করুন লাইক করুন এবং অন্য সহিত সেয়ার নিশ্চয় করুন ডিটি ভি ও দেখা সবসক্রাইব করুন এবং কু বেলা দিব